ଶୁଣନ୍ତୁ, ଯେହେତୁ କରୋନାର ଯେଉଁ ବ୍ରିଟେନ୍ କଥା କହୁଛନ୍ତି, ଅଲରେଡ଼ି ଆପଣ ଜାଣିଛନ୍ତି ମୋ ଡିପାର୍ଟମେଣ୍ଟର ଏସ୍ସିଏସ୍ ତାକୁ କ୍ଲାରିଫାଏ କରିଛନ୍ତି ଯେ ଏଇଟା ହେଉଛି ଡିସେମ୍ବର, ତେଣୁ ଓଡ଼ିଶାରେ କୌଣସି ଆତଙ୍କିତ ହେବାର ନୁହଁ, କିନ୍ତୁ ଆମେ ଅଲରେଡ଼ି ପ୍ରିକସନ୍ ନେଇଛୁ। ଆପଣ ଜାଣିଛନ୍ତି ନୂଆ ଗାଇଡ଼ଲାଇନ୍ ବି ଆମର ଡିପାର୍ଟମେଣ୍ଟ ଅଲରେଡ଼ି କହିସାରିଛି, ଏବଂ ନୂଆ ଗାଇଡ଼ଲାଇନ୍ ଅନୁସାରେ 500 କରାଯାଇଛି। ବିଭିନ୍ନ ଏସ୍ପି କଲେକ୍ଟର ସମସ୍ତଙ୍କୁ କୁହାଯାଇଛି ମାସ୍କ ପାଇଁ, ଦେଖୁଛନ୍ତି ଭୁବନେଶ୍ୱରରେ ମଧ୍ୟ ତାକୁ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଏବେ ବି ଗୋଟେ କଥା ଯେ ଏବଂ ଏବେ ଯେଉଁ କେନ୍ଦ୍ର ସରକାର କରିଦେଲେ 45 ଟିକାକରଣ, ଏଇଟା କିଭଳି ଦ୍ରୁତ ଗତିରେ ହେବ ତାର ବ୍ୟବସ୍ଥା ଆମେ କରିବୁ, ଏବଂ ଆଗାମୀ ଦିନରେ ସମସ୍ତେ ସତର୍କ ହେବା ଦରକାର। କରୋନାର ପ୍ରତିକାର ମାନେ ପ୍ରିକସନ୍ ନେବା ହିଁ ଗୋଟିଏ ମେନ୍ ଅସ୍ତ୍ର। ନାଇଁ ଶୁଣନ୍ତୁ, କଥା ହେଉଛି ଏରିଆ ତ ସେଇଟା ଆପଣ ଏସ୍ସିଏସ୍ ଅଲରେଡ଼ି କ୍ଲାରିଫାଏ କରିଛନ୍ତି ବ୍ରିଟେନ୍ର, ହେଲେ ବି ସେଇଟା ଡିସେମ୍ବର ମାସର, ତେଣୁ ସେଇଟା ଆତଙ୍କିତ ହେବାର କିଛି ନାହିଁ। ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏବଂ ସବୁ ଜାଗାରେ କଣ୍ଟ୍ରାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି ଏବଂ ଟେଷ୍ଟିଂ ବଢ଼ାଯାଉଛି, ଏବଂ ସମସ୍ତ ପ୍ରକାର ଯାହା ଯାହା ଦରକାର ଯେତେବେଳେ ତାର କାର୍ଯ୍ୟାନୁଷ୍ଠାନ କରୁଛି। ଦେଖନ୍ତୁ, ସଂଖ୍ୟା ବଢିଛି 170 ହେଲାଣି, ଆଉ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର ବଢୁଛି, ନୂଆପଡ଼ା ଅନ୍ୟ ଜିଲ୍ଲାରେ ମଧ୍ୟ ବଢିଲାଣି। ଶୁଣନ୍ତୁ, କଥା ହେଉଛି ସଂକ୍ରମଣ ବଢିବା କଥାଟା ଆମ ହାତରେ ନାହିଁ, କିନ୍ତୁ ସଂକ୍ରମଣ ଯାହା ବଢିଛି ତାକୁ କିଭଳି ଚିକିତ୍ସିତ କରିପାରିବା, ନିୟନ୍ତ୍ରଣ କରିପାରିବା ତାର ବ୍ୟବସ୍ଥା କରିବା। ସଂକ୍ରମଣ ତ ତାର କଥା ସେ ବଢ଼େଇବ, ଚେଷ୍ଟା କରିବ, କିନ୍ତୁ ଆମେ କ'ଣ କରିବା? ଆମେ କିଭଳି ପ୍ରିକସନ୍ ନେବା, କିଭଳି ତାକୁ ନିୟନ୍ତ୍ରଣ କରିବା, ଏବଂ କୋଭିଡ଼ ରୁଲ୍ ମାନିକି ଚାଲିବା, ଏ କଥା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ମୋର ଆପଣଙ୍କ ଜରିଆରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋଭିଡ଼ ରୁଲ୍ କଡ଼ାକଡ଼ି ମାନିବାକୁ, ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଓଡ଼ିଶାବାସୀଙ୍କୁ ଯେ ସମସ୍ତେ କୋଭିଡ଼ ରୁଲ୍ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ କରନ୍ତୁ, ଏବଂ ବ୍ୟବଧାନ ଦୂରତ୍ୱ ରଖନ୍ତୁ। ଏବଂ କୋଭିଡ଼ର ଗୋଟେ ହିଁ ଅସ୍ତ୍ର ହେଉଛି ପ୍ରତିକାର ଏବଂ ପ୍ରିକସନ୍। ଏ ଯେଉଁଠି ଯେତେବେଳେ ଜିଲ୍ଲାପାଳ ମାନେ ରିପୋର୍ଟ ଦେବେ ସେହି ସମୟରେ କର୍ଫ୍ୟୁ ଆମେ ଜାରି କରିବୁ। ଟେଷ୍ଟିଂ ବଢ଼ାଇବା ପାଇଁ ମଧ୍ୟ ସବୁ ଜାଗାରେ, ଆମର ତ ସବୁ ଜାଗାରେ ଆର୍ଟିପିସିଆର୍ ଅଛି, ସବୁ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ମାନଙ୍କରେ ହେଇଛି, ତେଣୁ ସେ ଟେଷ୍ଟ ଗୁଡ଼ାକ ଯେମିତି ବଢ଼ାଯିବ ତାର ବ୍ୟବସ୍ଥା କରିବୁ। ମୁଁ ଘରୁ ଗୋଟିଏ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ, ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଆଜି ମଧ୍ୟ ମୁଁ କହିଛି, ସମସ୍ତଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ କରୋନା ନିୟନ୍ତ୍ରଣ ରହିଛି, ଏବଂ ଏ କଥା ଆମେ କହୁନାହୁଁ, ଏ କଥା ନୀତି ଆୟୋଗ କହିଛି, WHO କହିଛି, ଏବଂ ଆପଣ ଦେଖିଛନ୍ତି ବହୁତ ସଂଗଠନ ମଧ୍ୟ ପ୍ରଶଂସା କରିଛନ୍ତି ଓଡ଼ିଶାକୁ। ଏବଂ ଆପଣ ନିଜେ ବି ଦେଖନ୍ତୁ ଓଡ଼ିଶାର ମୃତ୍ୟୁହାର ଯାହା, ଏବଂ ଓଡ଼ିଶାର ଯେଉଁ ମୃତ୍ୟୁହାର ଭାରତ ବ୍ୟବଧାନରେ ମଧ୍ୟ ଭଲ ଅଛି, ତେଣୁ ଏଥିରୁ ଜଣାପଡ଼ୁଛି କରୋନା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଏହା ନିୟନ୍ତ୍ରଣ ରହିବ। ଆଉ ଗୋଟେ କଥା କହିଲେ ଯେ WHO ଯେଉଁ 7 ଭିତରେ ଆପଣ 2 ବଡ଼ ମେଡ଼ିକାଲ କଲେଜ ମଡେଲ ସୃଷ୍ଟି କଲେ, କୋଭିଡ଼ ହସ୍ପିଟାଲ କରି କିମ୍ସି ଆଉ ସମ ହସ୍ପିଟାଲ, ତାକୁ WHO ପ୍ରଶଂସା କ'ଣ ସାର୍ ସେକଥା କହିଲେ? ନାଇଁ, ମୋର କହିବା କଥା ହେଉଛି ଯେ ଯାହା କୋଭିଡ଼ର ବ୍ୟବସ୍ଥା କରାଗଲା, 30 30 ଜାଗାରେ DHHରେ ଆମେ କୋଭିଡ଼ ହସ୍ପିଟାଲ ଖୋଲିଲୁ, ବେଡ଼୍ ମାନେ କରାଗଲା, ଫାଷ୍ଟ କିମ୍ ସହିତ ଆଲୋଚନା କରିକି ଗୋଟେ କରିଗଲୁ, ଏସବୁ କଥା ଯେଉଁ ତୁରନ୍ତ କୋଭିଡ଼ ବ୍ୟାପିବା ଆଗରୁ ଓଡ଼ିଶାରେ ଆମେ ପ୍ରିକସନ୍ ନେଲୁ। ଆପଣ ଯେଉଁ କିମ୍ସ ସମର ବଡ଼ ହସ୍ପିଟାଲ ଦୁଇଟା, ମୁଁ ବଡ଼ ହସ୍ପିଟାଲ କଥା କହୁନି, ମୁଁ ସମସ୍ତ ଓଡ଼ିଶାର ଆରେଞ୍ଜମେଣ୍ଟ କଥା ଲାଗୁଛି, ଏବଂ ସମସ୍ତ ଓଡ଼ିଶାର ଆରେଞ୍ଜମେଣ୍ଟ ଯେଭଳି ଭାବରେ ହେଲା ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫାରସାଇଟ୍ ଥିଲା ତାହା ସଫଳ ହେବାରେ ଆମକୁ କାମ ଦେଲା। ଥ୍ୟାଙ୍କ ୟୁ।